ନମସ୍କାର। ଏହି ସାଧାରଣ ନିର୍ବାଚନରେ ଦେଶବାସୀ ଏବଂ ଓଡ଼ିଶାବାସୀ ଯେଉଁ ମତ ପ୍ରଦାନ କରିଛନ୍ତି ତାହା ଆଜି ପ୍ରକାଶ ପାଇଛି ଏବଂ ଏହି ଜନମତକୁ ଆମେ ନମ୍ରତାର ସହ ସ୍ୱୀକାର କରୁଛୁ। ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ନେତୃବୃନ୍ଦ ଯେଉଁମାନେ ଅକ୍ଲାନ୍ତ ପରିଶ୍ରମ କରିକିରି ଏତେ ସଂଖ୍ୟାରେ ଓଡ଼ିଶାବାସୀଙ୍କର ଭୋଟ ପାଇଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବିଶେଷ ଭାବରେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ ସମସ୍ତ କର୍ମୀ ଏବଂ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟ ସମସ୍ତେ ଯେଉଁ ଅହରହ ପରିଶ୍ରମ କରିଥିଲେ ତାକୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଦୀର୍ଘ 25 ବର୍ଷ ହେବ ନିୟୋଜିତ କରିଛି ଏବଂ ଆଗକୁ ମଧ୍ୟ କରିବ। ମୁଁ ମଧ୍ୟ ବାଲେଶ୍ୱରବାସୀଙ୍କର ସେବାରେ ନିଜକୁ ନିୟୋଜିତ ରଖିବି ଏବଂ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା ବୁଝିବି। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।